ଫ୍ରେଣ୍ଡସ୍ ଆଜି କ୍ଷୁଦ୍ର ଭିଡ଼ରେ ଗରୁଡ଼ ପୁରାଣ ଅନ୍ତର୍ଗତ ଯେଉଁ ଶକ୍ତିଶାଳୀ ଚମତ୍କାରୀ ମହାମନ୍ତ୍ରଟିକୁ ସେୟାର କରୁଛି এয়া আপোনালোকৰ ধনস্তম্বন মন্ত্ৰ নামৰে নামিত স্তম্ভন অৰ্থাৎ ৰখি যোৱা ধনক ৰ আপোনাৰ এই মহন্ত্ৰ যেতিয়া সম্পৃক্ত ৰখিব আপোনাৰ সতে ধন হৈ পাৰে যদি আপোনাৰ ধন সম্পদকুৰি গভীৰ চিন্তিত অৱস্থাৰে অতি সেইভাৱ ভাৱে ধনৰ আগমন আপোনাক ঘটি পাৰি বাণিজ্য ব্যৱসায়স্থলীৰে সেইভাৱ লাভা হৈ পাৰি চাকি কৰ্ম নিযুক্তি অভাৱ ৰণ কৰজেৰে বুড়িকি ৰচি অথবা কোনো স্থানে আপোনাৰ পইচা পত্ৰ ফচিছে এই পইচা পত্ৰ নিকি আপোনালোক ফেৰও নি বা କୌଣସି ସଂସ୍ଥାରେ ଆପଣ କାର୍ଯ୍ୟ କରୁଥିଲେ ସେ ସ୍ଥାନରୁ ଆପଣଙ୍କୁ ପଇସାର ପ୍ରାପ୍ତ ହୋଇପାରୁନାହିଁ ଡୁବିତ ଅବସ୍ଥାରେ ଅଛି ଯଦି ଧନ ସମ୍ପଦକୁ ନେଇ କୌଣସି ନା କୌଣସି ଆପଣ ଚିନ୍ତିତ ଅବସ୍ଥାରେ ଥାଆନ୍ତି ତେବେ ଅତୀବ ଚମତ୍କାର ଘଟିଥାଏ ଏହି ମହାମନ୍ତ୍ର ଦ୍ୱାରା ଏକ ସ୍ୱୟଂସିଦ୍ଧ ମନ୍ତ୍ର ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ କେବଳ ସ୍ମରଣ ଏବଂ ନିତ୍ୟ ଚିନ୍ତନ ଯପନ ଦ୍ୱାରା ଆପଣମାନେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଲାଭାନ୍ୱିତ ହୋଇଥାନ୍ତି ତେବେ ଏହି ମହାମନ୍ତ୍ର ଯେଉଁ ପ୍ରକୃତ ସ୍ୱରୂପ ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ବିଶ୍ଳେଷଣ କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସୁଛନ୍ତି ଏହିଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି ଚ୍ୟାନେଲ୍ ସହ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଚାହାନ୍ତି ତେବେ ଚ୍ୟାନେଲ୍ କଡ଼ରେ ଥିବା ଲାଲ୍ କଲରର ସବସ୍କ୍ରାଇବ୍ ବଟନ୍ରୁ କ୍ଲିକ୍ କରି ବେଲ୍ ଆଇକନୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏହିଭଳି ଗୁଢ଼ତନ୍ତ୍ର ମନ୍ତ୍ର ରହସ୍ୟ ସମ୍ବଳିତ ଭିଡ଼ିଓ ସବୁ ଅପଲୋଡ଼୍ କରିବୁ তাৰ সৰ্বপ্ৰথম নোটিফিকেশ্যন আপোনাৰ পহঁচিব সেই সবুক আপুনি দেখি কিছু জ্ঞান আৰহৰণ কৰি পাৰিব তাৰপিছত ফ্ৰেণ্ডছ এব আচোন নজৰ পকেবা এই শক্তিশালী মহামন্ত্ৰ যা কি গৰুড় পুৰাণ অন্তৰ্গত আপোনাৰ এই মহমন্ত্ৰ দিনমান ভিতৰত যেতিথৰ স্মৰণ কৰোঁ আপোনাৰ সতে ধনবান হৈপাৰিব আপোনাক ধনৰ আগমনৰ স্ৰোত বঢ়ি বঢ়ি চলিব তে এই মাহমন্ত্ৰ টি আপোনাৰ যি স্মৰণ কৰোঁ তাৰ এক ক্ষুদ্ৰ উপায় যোৱাৰ ଆପଣଙ୍କର ସେହି ଉପାୟ ଏବଂ ଏହି ମହାମନ୍ତ୍ରର ଦ୍ୱେତ ଶକ୍ତି ଫଳରେ ଆପଣଙ୍କର କାର୍ଯ୍ୟ ଶୀଘ୍ର ସାଧିତ ହେବ ଶୀଘ୍ର ଧନର ଆଗମନ ଘଟିବ ମାତା ଲକ୍ଷ୍ମୀଙ୍କର ଶୀଘ୍ର କୃପା ଆପଣମାନେ ପାଇବେ ଏହି ମହାମନ୍ତ୍ର ଏବଂ ଏହି ଉପାୟର ସନ୍ନିବେଶିତରେ ମହାଲକ୍ଷ୍ମୀଙ୍କର ଏଭଳି ବଳିଷ୍ଠ କୃପା ଆପଣମାନଙ୍କ ଉପରେ ପଡ଼ିବ ଜୀବନର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆପଣମାନେ ଭୁଲିଯିବା ପାଇଁ ବସିବେ ସମସ୍ତ ମାଙ୍ଗଳିକ ଯୋଗର ଉନ୍ମୋଚନ ଘଟିବ ଯେଉଁ କ୍ଷେତ୍ରରେ ଆପଣମାନେ ପାଦ ଦେବେ ସେ କ୍ଷେତ୍ର ଆପଣ ପାଇଁ ଅନୁକୂଳ ହୋଇ ଉଠିବ ମାତା ଲକ୍ଷ୍ମୀଙ୍କର ଶୀଘ୍ର ଆଗମନ ଘଟିବ ତେବେ ଆପଣମାନେ ଏହି କ୍ରିୟାଟିକୁ କରିବା ଫଳରେ ଯଦି ଚାକିରୀ କର୍ମ ନିଯୁକ୍ତିର ଅନ୍ୱେଷଣରେ ଥାନ୍ତି କୌଣସି ସ୍ଥାନରେ ଆପଣଙ୍କର କର୍ମ ନିଯୁକ୍ତି ସମ୍ଭବ ହୋଇପାରୁନଥାଏ ଦେଖିବେ ଆକସ୍ମିକ ଭାବେ ଆପଣଙ୍କୁ ଚାକିରୀ କର୍ମ ନିଯୁକ୍ତିର ସୁଯୋଗ ମିଳିବ ଯଦି କୌଣସି ବ୍ୟକ୍ତି ପଇସାପତ୍ର ନେଇକରି ଆଜି ପର୍ଯ୍ୟନ୍ତ ଆଉ ଫେରଉନି ଆପଣଙ୍କୁ ଦେଖିବା ମାତ୍ର ଲୁଚି ଯାଉଛି ଆପଣଙ୍କର ଫୋନ୍ କଲ୍ ଉଠାଉନାହିଁ দেখিব আনিকিৰে আপোনাক পইচা ফেৰ দি যাব অথবা যদি কোনো সংস্থাৰে আপোনাৰ কাৰ্য কৰোঁতে সেই অনলাইন সংস্থা হ' কি কোন জাগে হওক যোনক আপোনাক পইচা দৌনি দেখিব সেই আপোনাক পইচা প্ৰাপ্ত হ'ব ঋণ কৰজেৰে বুড়িকি ৰমকাৰে আপোনাৰ অৰ্থৰ সংঘটিত হ'ব যা দ্বাৰা কি আপোনাৰ ঋণ কৰজি পাৰিব আপোনাৰ ব্যৱসায় ক্ষেত্ৰৰে এইভাৰ ঢংগাৰে গ্ৰাহক মানৰ ভিড জমিব যা ଆପଣମାନେ ଖୁବ୍ କମ୍ ସମୟ ମଧ୍ୟରେ ବ୍ୟବସାୟରେ କାରବାର ବୃଦ୍ଧି କରିକିରି ବହୁତ ଲାଭାନ୍ୱିତ ହୋଇପାରିବେ ତେବେ ଆପଣମାନେ ଏହି ମହାମନ୍ତ୍ରଟି ସହ ସମ୍ପୃକ୍ତି ରଖିବା ପୂର୍ବରୁ ଏ ଯେଉଁ କ୍ଷୁଦ୍ର ଉପାୟଟିକୁ କରିବେ ତାକୁ ମଧ୍ୟ ଧ୍ୟାନ ସକାଶେ ଶୁଣନ୍ତୁ ଏଥିପାଇଁ ଆପଣଙ୍କୁ ଗୋଟିଏ ବୃକ୍ଷର ହିଁ ଆବଶ୍ୟକ যা কি জলাশয় তাৰ বংশ বিস্তাৰ কৰি থাকে আপোনালোক স্থিৰ জলাশয় কলে হ্ৰদ হও গা পোখৰী হও এইবোৰ জলাশয় স্থান মানকেৰে তাৰ বংশ বিস্তাৰ কৰি থাকে অত্যন্ত সুন্দৰ ফুলটি তাৰপিছত ফুটি থাকে এয়া হ'ল আপোনালোকৰ জলকুম্ভী গছ স্থানীয় ভাষাৰে এখন বিলাতি দল বুলি কোৱা যায় তোমাক আপোনাৰ অঞ্চলৰে এই গছ টি কণ কৈ মতে কমেণ্ট বক্স লিখিব যা দ্বাৰা ଅନ୍ୟାନ୍ୟ ଦର୍ଶକମାନେ ଏହାର ଅନ୍ୟ ନାମ ଗୁଡ଼ିକ ଜାଣିକରି ଏହାର ସନ୍ଧାନ ଖୁବ୍ ସହଜରେ ନେଇପାରିବେ ଏହି ଜଳକୁମ୍ଭୀ ଗଛ ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଜଳକୁମ୍ଭୀରେ ମଧ୍ୟ ଅନ୍ୟାନ୍ୟ ତନ୍ତ୍ରମନ୍ତ୍ରର ପ୍ରୟୋଗ ଅଛି ପୈତୃକ ଧନ ସମ୍ପତ୍ତି କିଭଳି ଉଦ୍ଧାର କରିହୁଏ ଗୁପ୍ତଧନକୁ କିଭଳି ଠାବ କରିହୁଏ ତାର ମଧ୍ୟ ଚମତ୍କାର ବର୍ଣ୍ଣନା ରହିଛି ଯାହାକି ଆଗାମୀ ଭିଡ଼ିଓ ଗୁଡ଼ିକରେ ମୁଁ ସେୟାର କରିବି ତେବେ ଏହି ଜଳକୁମ୍ଭୀ ଗଛର ଚେରକୁ ଆପଣ ପ୍ରଥମେ ସଂଗ୍ରହ କରିବାର ଅଛି ଯେକୌଣସି ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ କୌଣସି ମଧ୍ୟ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଆପଣ ପାଞ୍ଜି କିମ୍ବା ଓଡ଼ିଆ କ୍ୟାଲେଣ୍ଡରରୁ ଦେଖିଦେବେ ସେହି କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଆପଣ ଶୁଦ୍ଧପୁତ ସ୍ନାନ ଶୌଚ ହେଇକରି ତା'ର ଚେରଟିକୁ ଆପଣ ସଂଗ୍ରହ କରିବେ ଦୁଇ ଗୋଟିଏ ଚେର ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ଜଳକୁମ୍ଭୀ ଗଛ ଦୁଇ ଗୋଟିଏ ଚେରକୁ ଆପଣ ସଂଗ୍ରହ କରିକିରି ଗୃହକୁ ଆଣିବେ ତାକୁ ଗଙ୍ଗା ଜଳରେ ଧୌତ କରି ସମ୍ପୂର୍ଣ୍ଣ ଦୁଇ ଗୋଟିଏ ନୂଆ ହଳଦିଆ କପଡ଼ାକୁ ଆପଣ ସଂଗ୍ରହ କରିବେ ସେହି ଚେର ଦୁଇଟି ଉପରେ ଆପଣ ଅକ୍ଷତ ଅରୁଆ ଚାଉଳ ଧୂପ ଦୀପ ଚନ୍ଦନ ଏସବୁ ପ୍ରଦର୍ଶନ କରିକିରି ତାକୁ ଦୁଇ ଗୋଟି ପୋଡ଼ିଆ କରିବେ ପ୍ରଥମ ପୁଡ଼ିଆରେ ଆପଣ ଏଇ ଜଳକୁମ୍ବି ଗଛର ପୂଜିତ ଚେରଟିକୁ ରଖି ତ ଗୋଟେ ଗଣ୍ଠି ପକାଇଲେ ଏବଂ ଆଉ ଗୋଟିଏ ହଳଦିଆ କପଡ଼ାରେ ଏହି ଜଳକୁମ୍ବି ଗଛର ଚେର ଯାହାକି ପୂଜିତ ହୋଇଅଛି ତାକୁ ମଧ୍ୟ ଗୋଟିଏ ଗଣ୍ଠି ପକାଇଲେ ପ୍ରଥମ ପୁଟୁଳାଟିକୁ ନେଇକରି ଆପଣଙ୍କର ଗୃହର ମେନ୍ ଗେଟ୍ ପାଖରେ ଲଟକାଇ ଦେବେ ଏବଂ ଆଉ ଗୋଟିଏ ପୁଡ଼ିଆକୁ ନେଇକି ଆପଣଙ୍କର ଯେଉଁ ପୂଜା ଘର ଅଛି ସେ ସ୍ଥାନରେ ରଖିଦେବେ ଏବେ ଆପଣମାନେ ଯେଉଁଦିନ ଏହାକୁ ରଖିବେ ତାହା ସେଇ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ହୋଇଥିବା ଦରକାର ଇଏ ହେଲା ପ୍ରାରମ୍ଭିକ କ୍ରିୟା ଏତିକ କରିସାରିଲା ପରେ ରଖିବା ପରଠାରୁ ଆପଣ ଗୁରୁବାରକୁ ହିଁ ଲକ୍ଷ୍ୟ କରିବେ ତାପରେ ଆପଣଙ୍କର ପ୍ରଥମ ଗୁରୁବାର କେବେ ପଡ଼ୁଛି ସେହି ଗୁରୁବାର ଦିନ ଆପଣ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି ସେହି କ୍ଷୁଦ୍ର ମନ୍ତ୍ରକୁ ଯେତେବେଳେ ଆପଣଙ୍କର ସୂର୍ଯ୍ୟାସ୍ତ ଘଟୁଛି ସନ୍ଧ୍ୟା ପ୍ରବେଶ କରୁଛି ସେହି ସମୟରେ ଏକ ଘୃତ ଦୀପକୁ ଜାଳିକରି ଆପଣ এই মহামন্ত্রটিকে মাত্র একশো আঠ বার উচ্চারিত করি এবং সেবেঠার হি ই সেইভাবে ভাবে উচ্চারিত করে যাবার অনেক সাত গোটি গুরুবার পর্যন্ত সাত গোটি গুরুবার যেতবে আপনার স্বয়ং সম্পূর্ণ হয়ে যাওছে সেতবে আপন মান এই জলকুম্বী যে চের সেই ঠাকুর খটুলি পাখে রক্ষিলে এবং মেন গেট পাখে লটকাইলে আপনার তাকে নিয়েকি জলের বিসর্জন করে দেবার অ সাত গুরুবার তো বহু দূর কথা আপনার প্রারম্ভিক ভাবে ଯେବେ ଏହାକୁ ସଂଗଠିତ କରିବା ପାଇଁ ଚାହିଁଲେ ପ୍ରଥମ ଗୁରୁବାର ହିଁ ଆପଣ କିଛି ନା କିଛି ଚମତ୍କାର ଦେଖିବେ ଆପଣଙ୍କୁ ଚାକିରି କର୍ମ ନିଯୁକ୍ତିର ଖୁବ୍ ଶୀଘ୍ର ସନ୍ଧାନ ମିଳିଯିବ ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଆକସ୍ମିକ ଭାବରେ କାରବାର ବୃଦ୍ଧି ହେବ ଏଉଁଠୁ ଯଦି ପଇସା ପତ୍ର ଆପଣଙ୍କର ଫସିକି ରହିଛି ତାହା ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଆପଣ ପାଖକୁ ଫେରିଆସିବ ଋଣ କରଜ ଯେଉଁ ବୁଡ଼ିକି ରହିଛନ୍ତି ଶୁଝିପାରୁନାହାନ୍ତି ଦେଖିବେ ତା ପାଇଁ ଅର୍ଥର ସବୁ ଯୋଗାଡ଼ ହୋଇଯିବ ଆପଣଙ୍କର ଆର୍ଥିକ ଦିଗଟି କ୍ରମଶଃ উন্নতিতৰ সপোন আকৌ অগ্ৰসৰ হ'ব যা দ্বাৰা আপোনাৰ জানিপাৰিব ক্ৰিয়া বলৰে মাতি লক্ষ্মীকৰ পঢ়িছে তে এই ক্ৰিয়াশ আপোনাৰ জীৱনত গভীৰ সুখ শাতি আচিব আপোনালোকৰ পৰিবাৰ সুখ শাতি বজাই ৰব কাৰণ যে মা লক্ষ্মী থাকে সেইখিনি যে অৰ্থ আছিলে সেইভাৱ ভাৱে সুখ শাতি আছিলে অশাতি স্থানক্ষ্মীৰ বাচস্থান নথে মা লক্ষ্মী কৃপা পাই অৰ্থ আপোনাৰ এককাল অৰ্থ পাই তাচেৰে জীৱনৰে খুব সুখ শাতি পাই আপোনাৰ এই ক্ৰিয়াটি কৰোঁ আৰু কিভ্কাৰ ঘটুছে মতে কমেণ্ট বক্স লিখন্তু তেনে এই মহন্ত্ৰ টি সেইটো আপোনাৰ ঠাকুৰ ঘৰে ৰ আঠবাৰ যাপন কৰোঁ যাকি ধনস্তম্বন মন্ত্ৰ নামেৰে নামিত যেতি ৰখিব আপোনাৰ এই মহমন্ত্ৰহ জীৱনৰে তেতিয়া ধনবান হৈ পাৰিব যেতিবাৰে চুপচাপ বসন্ত কৌশি কাৰ্য নাই অফিচ হও বাণিজ্য ব্যৱসায়স্থলী হও কেৱল এই মহমন্ত্ৰি মনে পকা ଏହାର ଚମତ୍କାର ଶକ୍ତିକୁ ଆପଣମାନେ ନିଜେ ନିଦର୍ଶନ କରିବେ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ ଓମ୍ ନମୋ ଧନ ସମ୍ପଦା ଆଗଛା ଗଛ ସ୍ଵହା ମୁଁ ଆଉଥରେ କହିଦେଉଛି ଓମ୍ ନମୋ ଧନ ସମ୍ପଦା ଆଗ୍ଛା ଗଛ ସ୍ଵାହା ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର ଆପଣମାନେ ଏହାକୁ ଥରେ ଦୁଇଥର ଦେଖିଦେଲେ ଆପଣଙ୍କର ସ୍ମରଣରେ ରହିଯିବ ଏବଂ ଆପଣମାନେ ଏହାକୁ ଯେତେବେଳେ ଫାଙ୍କା ସମୟ ପାଇବେ କେବଳ ଭକ୍ତି ଚିତ୍ରରେ ମନେ ପକାନ୍ତୁ ଏହାର ଚମତ୍କାର ଶକ୍ତିକୁ ଆପଣମାନେ ନିଦର୍ଶନ କରିବେ ଭିଡ଼ିଓଟିକୁ ନିଜେ ଦେଖିସାରିଲା ପରେ ସାଙ୍ଗସାଥି ମହଲେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ ଯେଭଳି କି ଏହି ମହାମନ୍ତ୍ରଟି ସମସ୍ତଙ୍କ ପାଖରେ ପହଞ୍ଚିବ ସମସ୍ତେ ଏହାର ସୁବିନିଯୋଗ କରିବେ ସମସ୍ତେ ସୁଖ ଶାନ୍ତିରେ ରହିବେ ଆପଣ ମଧ୍ୟ ଆପଣ ଛାଏଁ ସୁଖ ଶାନ୍ତିରେ ରହିବେ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟି ଆଜି ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖା ହେବ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ ରହୁଛି